हेलो फ्रेंड्स, वेलकम बैक टू माय चैनल पपलिन समलपुर। आशा करछु आपन माने सब भलसे थिबे, खुशी रे थिबे। तो आज मुझे बनाबार के जाउछु छतुआ, जेनटा कि छुआ मन कर नु नेकर बड़ मन ओल्ड एज तक सबे समस्ते खाई पारबे। सेटा आपनकर ऊपर डिपेंड करसे कि आपन केते क्वांटिटी रा खाउछन, नाले बहुत ही हेल्दी खाना है, बहुत ही न्यूट्रिशन सेथिरे भरी छे। 2-3 घंटा मैक्सिमम मेहनत लगसी, आ सुखावाटे तो हमें किसी मेहनत नहीं, से धुई कर सुखाई देवे फास्ट जिते अच्छे। मैंने जेन जेनटा धुई बनवा कहले कि खाबार आगर जेहेतु निजर खाना हेल्थ कन्सीयस हो आम मैंने सबे एवं तो सब जिन वेजिटेबल्स नु नहीं धुई कर सब रखुच, तो ये जिनस मैंने धुई ही पार्मा ए किसी मेहनत ना लगे। दुई तीन दिन ना लगे, किसी जिन दिन भी सुखी जाएसी। आ जनता कि नट्स मैंने जनता कि काजू बादाम पिस्ता बादाम वालनट्स इटा मन को सुखवार के टिके टाइम लगसे, ना सुखाले भी किसी प्रॉब्लम न होसे। बट प्रॉब्लम टा इटा हे कि जदि हमें भल से सेटा ना सुखवा बोले सेटा जेन बाकी टा सब गुण हेसी सेटा गुण ना हुए टिके माने तर मॉइश्चर टाइप रही हेसे, सेटा आपण फ्रिज रखि पारबे। जदि आपण क्विक रे चाहौछन बोले सेटा दिने रे सुखे करी आपण फ्रिज रे पेस्ट बने करी भी रखि पारबे। पेस्ट तो ना हुए गुण हेसी बट टिके मॉइश्चर से रही जाएसी। तो से कौन कौन इनग्रीडियंट्स अच्छे कहछे, फास्ट नेबे उष्णा चाउल नेबे, उष्णा चाउल रे ही सेटा परफेक्टली बनसी। देन हूँ मुग रे आपण माने ग्रीन मुग नहीं पारे, ब्लैक मुग हेला आहुरी बहुत भल है। तापर हूँ बुटा डाली नेबे, तापर लाल चना नेबे, सागु नेबे, काजू नेबे, बादाम नेबे, वॉलनट्स नेबे, पिस्ता बादाम नेबे, ओट्स नेबे, चूड़ा पाउडर आइदर आपण घिनी आनी पारबे, रुचिर चूड़ा पाउडर बहुत ही बढ़िया थे सेटा नहीं पारबे, ना तो घरे भी चूड़ा के धुई कर सुखाई पारबे। आ सेतिर भी गुण हंता ही सेम हेसी। आउ देनेला अटा नहीं पारबे, मड़िया नहीं पारबे, एंड बिरी भी नहीं पारबे। सेतिर मुई एतकी देकर बनासी, तो बाकीटा डिटेल्स चलन वीडियो रे ही देखी नमा। तो आपण मुझे आ गोटे जिनिस बताबार के चाहूँ, मेन इनग्रीडियंट्स जेनटा हूँ ओट्स अटा आउ चाउल, इतार क्वांटिटी 1 कप नेबे, बोले बाकीटा जेनटा रहा सेटा हाफ कप ही नेबे। तो चलन वीडियो रे मैं डिटेल्स से वीडियोटा लास्ट तक देखे जानी पारे केनटा केते भाजले, मुई केते टाइम तक भाजली सेटा भी बतेदेमी, एंड तार कलरटा केनता चेंज हेसी केते टाइम रहला सेटा परफेक्ट हेसी सेटा जानबा लगे वीडियो लास्ट तक देखे। आ जदि वीडियो भल लगबा प्लीज लाइक करबे, कमेंट करबे, शेयर करबे, आ के जने नुआटे थिले सब्सक्राइबटा निश्चर कर देबे। तो चलो फिर वीडियो कंटिन्यू। तो देखो ना मुई मुग चाउल बुट डाली लाल चना सागु काजू बादाम एंड पिस्ता बादाम सबके धुई कर सुखे दे। देन इनु मुई ओट्स के भाजुसे देखुन, सेटा केनसी भी ब्रांड रो आपण नहीं पारे, सेटा मुई भाजुसे देखुन केते तार कलर केते चेंज हेले सेटा परफेक्ट हे देखुन। टिके लाइट ब्राउन टाइप रे जिते बेले हिजबा सेटा के रखी देबे, ठंडा हला परे पेस्ट करबे। देन मेनु अटा भी भाजी दोछे, देखुन आपन जदि गहम पाइबे सेटा आहुरी भल है, गहम रे आहुरी जानी पारबे कि केंडा परफेक्ट है। इनु मे अटा ही भाजी दोछे, गहम टा मिलबाट मुश्किल ही ऐसे, आ सेतिरे जेंडा भी मिलसी भल गहम ना मिलले सेतिरे बहुत गुढ़ी ये सब थीसी। तो एटा देखुन मैं अटा के भल से भाजी दोसे, सेटा भी टिके गोल्डन ब्राउन जनता ही जीवा सेतकी टाइम तक ही भाजमी। तो सेटा भी थंडा हेला परे ही आपण माने भरवे सबू। देन मैं इनो भाजुसे वॉलनट्स के भाजी दोसे, बाकी मुई वॉलनट्स के डबल भाजले कहीं कि पहला थर भाजी थी तो सेतकी भल ना ही थे, तो वॉलनट्स के मुई पछे आउ थरे डबल भाजीसे। वॉलनट्स टा सबुथरु बेसी टाइम कंज्यूमिंग थीसी कहीं कि बहुत मोटा भी थीसी आउ तार मॉइश्चरटा बहुत जल जाए नहीं। इटा के जदि 5-6 दिन जदि बहुत कड़ा खरारे ही सुखाबे बोले जा कैसी। देन इथिरे देखुन मुई अटा के भरी दोछे, देन ओट्स के भी मैंने पाउडर करी भरीदेमी, से चूड़ा पाउडर जनता कि कही थी मुझे रुचि चूड़ा पाउडर एड करमी कहीकि रुचि चूड़ा पाउडर एड कली। देन रुचिर मड़िया भी एड करसी, सेटा मड़ियाटा
ବହୁତ ହି ଯେନ୍ଟା ରାଗି ପାଉଡ଼ର କହିସନ୍ ମଡ଼ିଆକେ ବହୁତ ହି ହେଲ୍ଦି ଥିସି ଛୁଆମାନଙ୍କର ଲାଗି। ଆପଣମାନେ ଚାହିଁଲେ ଯଦି ଛୁଆମାନଙ୍କୁ ଖୋଉଛନ୍ ଖାଲି ରାଗି ପାଉଡ଼ର ବି ଖୁଆଇପାରିବେ। ଦେନ୍ ବି ସବୁ ମିକ୍ସ କରିଦେଲ ଯାଉଛେ ଭଲସେ ଦେଖୁନ। ଦେନ୍ ମୁଁ ଚାଉଲ ଭାଜୁଛେ ଦେଖୁନ। ଉଷୁନା ଚାଉଲ ହିଁ ନେବେ କାହିଁକି ସେଟା ହିଁ ମୁରି ଟାଇପ୍ର ହେସି। ଯେତେବେଳେ ଆପଣ ଜାଣିବେ ଚାବି ଦେଖିବେ ୟା ଫିର୍ ମୁରି ଲେଖେନ୍ ପୁରା ତ ମୁରି ଲେଖେନ୍ ନା ହୁଏ ଟିକେ ଟିକେ ଯେତେବେଳେ ପୁରା ମୁରି ଲେଖେନ୍ ହେବା ଯଦି ଆପଣ ବହୁତ ଟାଇମ୍ ଭାଜିବେ ଯଦି 20-25 ମିନିଟ୍ ଭାଜିବେ 15 ମିନିଟ୍ ଯଦି ଭାଜିବେ ବୋଲେ ସେଇଟା ମୁରି ଲେଖେନ୍ ପ୍ରାୟ ପ୍ରାୟ ହେଇଯାଇଥିସି ନ ଖାଇବାର ଲାଗି ବି ମୁରିର ହିଁ ଟେଷ୍ଟ ଆସି। ତ ସେହି ଷ୍ଟେଜ୍ରେ ହେକା ଆପଣ ଗୁଣ କରିବେ କାହିଁଲେ କିଟା ଆମେ ଗୁଣଟା ବନେଇ ସାରିଲା ପରେ ଆଉ ଥରେ କୁକ୍ ହିଁ କରସୁଁ 10-15 ମିନିଟ୍ ଲାଗେ। ତ ସେଥିର୍ ଲାଗି ହେତ୍କି କିଛି ମୁରି ଲେଖେନ୍ କରବାର ବି ନାଇଁନ ଗୁଣ ହିଁ କରବାର ଅଛି ଆମକୁ। ତ ଚାଉଲ ଭାଜିବାର ଲାଗି 10-15 ମିନିଟ୍ ହିଁ ଲାଗ୍ସି। 10 ମିନିଟ୍ ତରେ ନାଇଁ ହୋଇଯାଏ 15 ମିନିଟ୍ ଲାଗ୍ସି। ଇଟା ବି ଦେଖୁନ୍ ମୁରି ଲେଖେନ୍ ବାହାରି ଆସୁଛେ ଦେଖୁନ୍ ଗୋଟେ ଗୋଟେ ଆପଣମାନେ ଭିଡ଼ିଓରେ ଜାଣି ବି ପାରୁଥିବେ। ଆଉ ଏଇଟା କେତେବେଳେ ବି ନନ୍ଷ୍ଟିକ୍ରେ ନାଇଁ ଭାଜିବେ ସବୁବେଳେ ଲୁହାର କଢ଼େଇରେ ହିଁ ୟୁଜ୍ କରିବେ। ତ ତାର କଲର୍ଟା କେନ୍ତା ଚେଞ୍ଜ ହେଇଯାଉଛେ ଦେଖୁନ୍ ମୁରି ଲେଖେନ୍ ହିଁ ହେଇଛେ। ଦେନ୍ ବି ମୁଗ୍ ଭାଜିବି ମୁଗ୍ କେନ୍ତା ଜାଣିବେ ତ ସେଟା ଗୋଟେ ବି କ୍ୱେଶ୍ଚିନ୍ ଥିସି। ମୁଗ୍ ଯେତେବେଳେ ଖାଇ ଦେଖିବେ ଯଦି ଦାନ୍ତେ ନାଇଁ ଲଟକିଲା ବେଳେ ଜାଣିବେ କି ମୁଗ୍ ହେଇଗଲାନ କହିକିରି। ଇତାର ବି ଟାଇମ୍ 10 ମିନିଟ୍ ହିଁ ଲାଗ୍ବା, 10-12 ମିନିଟ୍ ଲାଗ୍ବା ମୁଗ୍ ହେବାର୍କେ। ତ ସେତେବେଳେ ଆପଣ ଜାଣିବେ କି ମୁଗ୍ଟା ହେଇଗଲାନ କହିକିରି। ଶୁଖିଯାଇଥିସି ପ୍ରାୟ ପ୍ରାୟ ଯଦି 2 ଦିନ ଶୁଖେଇଦେବେ ପ୍ରାୟ ପ୍ରାୟ ଶୁଖିଯାଇଥିସି। ତ ସେଥିରେ ଭାଜବାର ଲାଗି କମ୍ ଟାଇମ୍ ଲାଗ୍ସି। ଆଉ ଯଦି ଟିକେ ଇଏ ଥିବା ତ ସେଥିରେ ଭାଜବାର ଲାଗି କମ୍ ଟାଇମ୍ ମାନେ ବେଶୀ ଟାଇମ୍ ଲାଗ୍ବା ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ କେନ୍ଟା କେତେ ଟାଇମ୍ ଲାଗ୍ବା ଯେ। ଦେନ୍ ମୁଁ ଇନୁ ବୁଟ ଡାଲି ଭାଜି ଦେଉଛେ। ତାର ବି କଲର୍ ଯଦି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବା ଜାଣିପାରିବେ ସେଟା ବି ଖାଇ ଦେଖିବେ। ଯଦି ଦାନ୍ତେ ନାଇଁ ଲାଗ୍ଲା ବେଲେ ଜାଣିବେ କି ସେଟା ବି ହେଇଗଲାନ କହିକରି। ଶାଗୁ ଭାଜୁଛେ ଦେଖୁନି ନୁ ଶାଗୁ ବି ଟିକେ ମାନେ ଯେନ୍ ସାଇଜ୍ ଥିବା ତାର ଯଦି ଡବଲ ହେଇଯିବା ଆଣ୍ଡ ଫ୍ଲପି ଟାଇପ୍ର ହେଇଯିବା ଆଣ୍ଡ ସେଟା ବି ଯଦି କୁରକୁରେ ମୁରମୁରି ଟାଇପ୍ର ହେଇଯିବା ସେତେବେଳେ ଜାଣିବେ କି ଶାଗୁ ବି ହେଇଗଲାନ କହିକିରି। ଶାଗୁ ବି ମାନେ ବେଶୀ ଟାଇମ୍ ତକ ଭାଜିଲେ ମାନେ ମୁରି ଟାଇପ୍ର ଫ୍ଲପି ହେଇଯାଇସି ପୁରା ସଫ୍ଟ ହେଇଯାଇସି ଆଣ୍ଡ ଯେତେ କ୍ୱାଣ୍ଟିଟି ଥିବା ତା ଡବଲ ହେଇଯାଇସି। ଦେନ୍ ମୁଁ ଚନା ଭାଜୁଛେ। ଚନା ତ ଆପଣମାନେ ଜାଣିକି ଥିବେ ଯେନ୍ଟା ବଜାରରେ ମିଲ୍ସି ଚନା ଲାଲ ଚନା ଭାଜିଲାଟା ସେନ୍ତା ହିଁ ଟେଷ୍ଟ ଆସିଯିବା ଯେତେବେଳେ ଜାଣିବେ କି ସେଟା ହେଇଗଲାନ କହିକରି। ଇତାର ବି ଟାଇମ୍ 10-15 ମିନିଟ୍ ଲାଗ୍ସି ଆଣ୍ଡ କେନ୍ସିଟା ହାଇ ଫ୍ଲେମ୍ରେ ନା ଭାଜିବେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ ପରଫେକ୍ଟ ହେବା। ଯଦି ହାଇ ଫ୍ଲେମ୍ କରିଦେବେ ସାଙ୍ଗେ ସାଙ୍ଗେ ପୋଡ଼ିଯିବା ଆଣ୍ଡ ଫେର ଥରେ କହିଦେଉଛେ ନନ୍ଷ୍ଟିକ୍ରେ କେବେ ବି ନାଇଁ କରିବେ ସବୁବେଳେ ଲୁହା କଡ଼େଇ ହିଁ ୟୁଜ୍ କରିବେ। ଆଣ୍ଡ ବେଶୀ ଟାଇମ୍ ଯଦି ଇନ୍ଦା ନେଇକି 10 ମିନିଟ୍ କହୁଛେ 10-15 ମିନିଟ୍ ହେଇଯିବା ତ ସବୁବେଳେ ଚେକ୍ କରି ଦେଖିବେ। ଚନା ତ ଆପଣ ଖାଇଥିବେ କେନ୍ତା ଟେଷ୍ଟ ଲାଗ୍ସି ସେମ୍ ହିଁ ଟେଷ୍ଟ ଲାଗ୍ସି। ଆପଣ ଯଦି ଚାହିଁବେ ବଜାରରୁ ସେ ଚନା ଆଣିକିରି ଗ୍ରାଇଣ୍ଡିଙ୍ଗ କରିକିରି ଦେଇପାରିବେ ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ତ ଚାଲନ୍ ଫେର୍ ଦେଖୁନ୍ ଭିଡ଼ିଓଟା। କାଜୁଟା ବି ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ଭାଜିବେ ବେଶୀ ବି ନା ଭାଜିଦେବେ। କାଜୁଟା ବହୁତ ଜଲ୍ଦି ପୋଡ଼ି ଆସି ଆଣ୍ଡ ନନ୍ଷ୍ଟପ୍ ହିଁ ଚଲାଉଥିବେ ଟିକେ ଯଦି ଇଏ ହେଲା ନାଇଁ ଖାଟିବେ ବୋଲେ କାଜୁଟା ଜଲ୍ଦି ହିଁ ପୋଡ଼ି ଯାଇସି। ଆଉ ସାନ୍ ସାନ୍ ଖଣ୍ଡ ଥିଲେ ପୋଡ଼ି ଆସି ମାନେ ମାର୍କ କରିବେ ଯେନ୍ତା ସବୁ ଗୋଟେ ହିଁ ସାଇଜ୍ର ଥିବା ଯଦି ଛୋଟ ଥିବା ପୋଡ଼ି ଆସି ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଟା ହିଁ କାଢ଼ିଦେବେ। ଦେନ୍ ବାଦାମ ପିସ୍ତା ବାଦାମ ଆଉ ବାଦାମ ସେମ୍ ହେଇଥିସି। ପିସ୍ତା ବାଦାମ ବି ବହୁତ ମାନେ 10 ମିନିଟ୍ ଖଣ୍ଡେ ଭାଜିଦେବେ ବେଲେ
ସେଟା ବି ବାଦାମ ଯେନ୍ତା ଫୁଟସି ପିସ୍ତା ବାଦାମର ବି ସେମ୍ ସେଟା ଫୁଟିକିରି ତାର ଛିଲ୍କା ମାନେ ଟିକେ ଟିକେ ଛିଲ୍କା ନା ବାହାରିଲେ ବି ଖଣ୍ଡ ମାନେ ସବୁଥିରେ ସ୍କ୍ରେଚ୍ ଆସିକି ସେତେବେଳେ ଜାଣିବେ କି ଆପଣଙ୍କର ପିସ୍ତା ବାଦାମ ହୋଇଗଲା ଏଣ୍ଡ ସାଉଣ୍ଡ ବି ଏସି ଚିଡ଼ଚି ଚିଡ଼ଚି ଯେନ୍ତା ବାଦାମ ଫୁଟସି ସେଟା ବି ପିସ୍ତା ବାଦାମ ବି ସେମ୍ ହି ଫୁଟସି ଦେଖୁନ୍ ଭିଡ଼ିଓରେ ଦେଖିପାରୁଥିବେ କେନ୍ଦା ସବୁଥିରେ ଚିରିଚିରା ଚିରା ଚିରା ଗୋଟେ ଗୋଟେ ଆସିଲାନ ସେଥିଲାଗି ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଦେଖ୍ବାର୍ ଲାଗି କହୁଥିଲି ଆଣ୍ଡ ଦେଖୁନ୍ ଫିର୍ ଥରେ ମୁଇଁ ୱାଲନଟ୍ସ ଭାଜିଲି କାହିଁକି ସେଟା ନାଇଁ ହେଇଥାଇନ ଦାନ୍ତ ଲାଗୁଥିଲା ତ ଭିଡ଼ିଓ ଯଦି ଲାଷ୍ଟ ତକ ଦେଖ୍ବେ ମାନେ କେତେ ମାନେ ବ୍ରାଉନ୍ କେନ୍ତା ହେଉଛେ ସେଟା ମାନେ ଡିଟେଲ୍ସ ଜାଣିପାରିବେ ଦେନ୍ ଲାଷ୍ଟରେ ଏଇଟା ବାଦାମ ଭାଜି ଦେଉଛେ ଦେଖୁନ୍ ବାଦାମ ତ ସବେ ହିଁ ଭାଜିଛନ୍ ସେଟା କେନ୍ତା ହେସି ତ ଜାଣିଥିବେ ତ ନେକ୍ସଟ ଚାଲୁନ୍ ପ୍ରିପାରେସନ୍ କେନ୍ତା ହେଉଛେ ସେଟା ବି ଟିକେ ଦେଖିନେମା ଦେଖୁନ୍ ମୁଁ ଏଇଟା 2 ଟେବୁଲ ସ୍ପୁନ୍ ନେଇଛେ ଦେନ୍ ଏଥିରେ 250 ml ପାଖାପାଖି ପାଣି ଆଡ଼୍ କରମି ଦେନ୍ ଏଥିରେ ଚିନି ଟିକେ ଦେଇଦେମି ଜଷ୍ଟ ବହୁତ କମ୍ ତାକେ ଭଲସେ ମାନେ ମିକ୍ସ କରିଦେବେ ଆଉ ଗୋଟେ କଥା କହିବାରକେ ଚାହୁଁଛେ ଯେନ୍ ମାନେ ଗୁରସ୍ ଆଡ଼୍ କରିବାରକେ ନାଇଁ ଚାହିଁବାର ଇତା ଟେଷ୍ଟ ବି ବହୁତ ହି ବଢ଼ିଆ ଥିସି ଖାଲି ଇନ୍ତା ବି ଖାଇପାରିବେ ବିନା ଗୁରସ୍ ବାଲାରେ ଫୁଟେଇକିରି ବି ଆଉ ମୁଇଁ ଛୁଆକେ ଯେହେତୁ ଦେସି ଗୁରସ୍ ଟିକେ ତା ଦେଇକି ଯିବାକୁ ହେଇକିରି ଦେସି ଆଉ ଆଉ ଗୋଟେ କଥା ଯେନ୍ ମାନେ ଯଦି ଗୁରସ୍ ନାଇଁ ଘିନ୍ବାର କି କିଛି ନାହିଁ ସେମାନେ ହାଫ୍ କେଜି ଅମୁଲ ସ୍ପ୍ରେର ସେଥିରେ ମିକ୍ସ କରିଦେବେ ଆଉ ଚିନିକେ ବି ଯଦି ପାଉଡ଼ର କରିକି ମିକ୍ସ କରିକି ରଖିଦେବେ ଆପଣଙ୍କୁ କିଛି କରିବାରକେ ନା ପଡ଼େ ସେଥିରେ ହିଁ ସବୁ ଭଲସେ ମିଶାଇ ଦେଲା ପରେ ସେଥିରେ ହିଁ ମାନେ ନେଇଯିବେ ଆଉ ଦେନ୍ ପାଣି ଦେଇକରି ଜଷ୍ଟ ଫୁଟେଇକରି ଆପଣମାନେ ଇଜିଲି ଖାଇପାରିବେ ତ ଦେଖୁନ ଇତାରେ ମାନେ କେନ୍ତା ହେସି ତାର ପରଟା ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗ୍ସି ଏତେ ଏତେ ବଢ଼ିଆ ବଢ଼ିଆ ଜିନିଷ ମିଶିଛେ ସେଥିରେ ଫେର୍ କାଜୁ କିସମିସ୍ ଗୁରସ୍ ମିଶ୍ବା ତ ଅବଭିୟସ୍ଲି ଟେଷ୍ଟଟା ତାର ଇନହାନ୍ସ କରିଦେସି ଭଲ ହି ଲାଗ୍ସି ଥରେ ଟ୍ରାଏ କରି ଦେଖ୍ବେ ଷ୍ଟେଜରେ ହିଁ ବନ୍ଦ କରିମି କାହିଁକି ମୋର ଛୁଆ ଟିକେ କ୍ଷୀରି ଟାଇପ୍ର ଖାଇବାରକେ ପସନ୍ଦ କରସି ତ ଆପଣମାନେ ଚାହିଁଲେ ଆଉ ଟିକେ ଥିକ୍ ବି କରିପାରିବେ ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ ତ ମୁଇଁ ଏତିକିରେ ବନ୍ଦ କରସି ତ ଏଇଟା ରେଡ଼ି ହେଇଗଲା ଛତୁଆ ରେସିପି ହେଲ୍ଥ ମିକ୍ସ ଯେନ୍ଟାକି କହୁଛନ୍ ତ ଆପଣମାନଙ୍କୁ କେନ୍ତା ଲାଗିଲା ଭିଡ଼ିଓଟା ବତାବେ ଆଉ ଏଇଟା ବହୁତ ହି ହେଲ୍ଦି ଥିସି ଥରେ ଟ୍ରାଏ କରି ଦେଖିବେ ଯଦି ଆପଣଙ୍କର ପାଖେ 2.5 ରୁ 3 ଘଣ୍ଟା ଟାଇମ୍ ଅଛେ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ଟେ କରିବାର ନାହିଁ ଭୁଲିବେ ଟେକ୍ କେୟାର ବାଏ ବାଏ।